ହାଇକୋର୍ଟଙ୍କ ବଡ଼ ରାୟ, କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବ ପ୍ରଶାସନ। ରାଜଧାନୀ ଭୁବନେଶ୍ୱରର ଗଳିକନ୍ଦିରେ ବୁଲା କୁକୁରଙ୍କ ଉତ୍ପାତ, ବନ୍ଧ୍ୟାକରଣ ନେଇ ଫେଲ୍ ମାରିଛି ବିଏମ୍ସିର ମାଷ୍ଟର ପ୍ଲାନ। ଏଣିକି କୁକୁର କାମୁଡ଼ାରେ ଗୁରୁତର କିମ୍ବା ମୃତ୍ୟୁ ହେଲେ କ୍ଷତିପୂରଣ ଦେବ ପ୍ରଶାସନ। 2016 ମସିହାରେ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ କୁକୁର କାମୁଡ଼ା ଯୋଗୁଁ ଶିଶୁପୁତ୍ରର ମୃତ୍ୟୁ ମାମଲାରେ ଏଭଳି ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। ଘଟଣାରେ ପୀଡ଼ିତ ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପୁରୀ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରରେ କୁକୁର କାମୁଡ଼ା ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିନକୁ ଦିନ ରାଜଧାନୀର ଗଳିକନ୍ଦିରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନେକ ସମୟରେ ବୁଲା କୁକୁର ସଂଘବଦ୍ଧ ଭାବରେ ଲୋକଙ୍କୁ ଆକ୍ରମଣ କରିବା ସହିତ କାମୁଡ଼ି ଲହୁ ଲୁହାଣ କରୁଥିବା ଦେଖିବାକୁ ମିଳୁଛି। ଏଭଳିକି ଅନେକ ସ୍ଥାନରେ ପାଗଳ କୁକୁର ଭୟରେ ଲୋକେମାନେ ନିଜ ପିଲାଙ୍କୁ ଏକୁଟିଆ ବାହାରକୁ ଛାଡ଼ିବାକୁ ମଧ୍ୟ ଭୟ କରୁଛନ୍ତି। କିଛିଦିନ ପୂର୍ବରୁ ରାଜଧାନୀକୁ ବୁଲା କୁକୁର ମୁକ୍ତ ସହର କରିବା ଲକ୍ଷ୍ୟରେ ବିଏମ୍ସି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା। ବୁଲା କୁକୁରଙ୍କୁ ରାସ୍ତାରୁ ଉଠାଇ ନେଇ ବନ୍ଧ୍ୟାକରଣ କରିବା ଭଳି ପଦକ୍ଷେପ ନିଆଯାଇଥିଲେ ମଧ୍ୟ ବର୍ତ୍ତମାନ ଏହି ମିଶନ ବାଟବଣା ହୋଇଥିବା ରାଜଧାନୀବାସୀ ଅଭିଯୋଗ କରିଛନ୍ତି। କୁକୁରଙ୍କ କଥା ନ କହିଲେ ମୋତେ ଭଲ ହୁଅନ୍ତା, କାହିଁକିନା ଆମେ ଯେତେବେଳେ ଟୁ ହ୍ୱିଲର୍ରେ ଯାଉଛୁ ସେ ଏଡ଼ୁ ଜୋରେ ଗୋଡ଼ଉଛନ୍ତି, ଆମେ ବାଉଳା ହେଇକି ଯେତେ ଆକ୍ସିଡେଣ୍ଟ ହେବାର ପ୍ରବଳ ସମ୍ଭାବନା ରହିଛି। ଦିନରେ ତ ଯାହା ହେଉଛି ହେଉଛି, ରାତିରେ ପ୍ରବଳ ଗୋଡ଼ଉଛନ୍ତି, ଆଉ ସେମାନେ ଗ୍ରୁପ୍ ହେଇକି କହୁଛନ୍ତି, ସମସ୍ତେ ଏକା ସାଙ୍ଗରେ ଗୋଡ଼ଉଛନ୍ତି। ଆପଣ ତମେ ଜାଣିଥିବେ ଇଏ ବହୁତ କଷ୍ଟ ହେଉଛି, ଆଉ ଆଗରୁ ଆସିଥିଲେ ଭୁବନେଶ୍ୱରରୁ ମ୍ୟୁନିସିପାଲିଟିରୁ, ସେମାନେ କୁକୁରମାନଙ୍କୁ ଧରି ନେଇକି କେଉଁଠି ଛାଡ଼ି ଦେଉଥିଲେ କିମ୍ବା ତାଙ୍କର ଯେଉଁ ବନ୍ଧ୍ୟାକରଣ କରାଯାଉଥିଲା ସେ କରାହେଉଥିଲା। ଏବେ ମୁଁ ଜାଣିନି, ବୋଧେ ବନ୍ଦ ହେଇଯାଇଛି ନା କ'ଣ, କିଏ ଜଣେ କହୁଥିଲେ। ମ୍ୟୁନିସିପାଲିଟି ଯଦି ଟିକେ ଦେଖା କ'ଣ ଟିକେ ତା ବ୍ୟବସ୍ଥା ବ୍ୟବସ୍ଥା କରନ୍ତେ କୁକୁର ପାଇଁ ତାହେଲେ ଭଲ ହୁଅନ୍ତା। ଆଉ ଏମିତି ଏଇ ଯେଉଁ କୁକୁର ଆପଣଙ୍କ ଟୁ ହ୍ୱିଲର୍ରେ ଗଲେ କି ଇଏ ଗଲେ ସମସ୍ତଙ୍କୁ ଗୋଡ଼ଉଛନ୍ତି, ଆଉ ତା ଭିତରେ ସଡନ୍ ପଶି ଆସୁଛନ୍ତି। ଆପଣ ଗାଡ଼ି ନେଇ ଯାଉଛନ୍ତି ଟୁ ହ୍ୱିଲର୍ ହେଉ କି ଫୋର୍ ହ୍ୱିଲର୍ ଯାଉଛନ୍ତି, ସଡନ୍ ଯେଉଁ ପଶି ଆସୁଛନ୍ତି ଆକ୍ସିଡେଣ୍ଟ ସେଥିପାଇଁ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବୁଲା କୁକୁରଙ୍କ ବଂଶବୃଦ୍ଧି ଘଟୁଛି, ତେବେ ବାହାରେ ବୁଲୁଥିବା କୁକୁରଙ୍କୁ ପର୍ଯ୍ୟାପ୍ତ ଖାଦ୍ୟ ମିଳୁନାହିଁ। ପୂର୍ବରୁ କରୋନା ସମୟରେ ବିଏମ୍ସି ପକ୍ଷରୁ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ତାହା ବନ୍ଦ କରି ଦିଆଯାଇଛି। ଖାଦ୍ୟ ନ ପାଇବା କାରଣରୁ କୁକୁରମାନେ ହିଂସାତ୍ମକ ହୋଇ ମଣିଷ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଏଇ ଯେଉଁ ପପୁଲେସନ୍ ବଢ଼ି ଚାଲିଛି କୁକୁରମାନଙ୍କର, ସେଥିପାଇଁ ସେମାନେ ଆଗ୍ରେସିଭ୍ ରହୁଛନ୍ତି, ଠିକ୍ ଭାବରେ ଖାଇବାକୁ ପାଉନାହାନ୍ତି, ତାଙ୍କର ହେଲ୍ଥ ଠିକ୍ ରହୁନି। ଯେଉଁ ଜାଗାରେ 10ଟା କୁକୁର ରହିବା କଥା ସେଠି 100ଟା କୁକୁର ରହୁଛନ୍ତି। ତେଣୁ ଏଇସବୁ ଜାଗାରେ କ'ଣ ହେଉଛି ନା, ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ବଢ଼ୁଛି, ଛୋଟ ଛୋଟ ଇଏରେ ପିଲାମାନଙ୍କୁ କାମୁଡ଼ୁଛନ୍ତି। ମାନେ ବହୁତ ଇନ୍ସିଡେନ୍ସ ବି ଆଗରୁ ଓଡ଼ିଶାରେ କୁହନ୍ତୁ, ଓଡ଼ିଶା ବାହାରେ କୁହନ୍ତୁ, ବହୁତ ଇନ୍ସିଡେଣ୍ଟ କୁକୁରମାନେ ମାନେ ଛୋଟ ଛୁଆଙ୍କୁ ମାରି ବି ଦେଉଛନ୍ତି। ସେଇଟା ଗୋଟିଏ କାରଣ, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିଛି ଗୋଟେ ଓନ୍ଲି ସଲ୍ୟୁସନ୍ ହେଉଛି ବନ୍ଧ୍ୟାକରଣ। ପୂର୍ବରୁ ମଧ୍ୟ କୁକୁର କାମୁଡ଼ା ଘଟଣାରେ ବିଏମ୍ସି ଗାଇଡ୍ଲାଇନ୍ ଜାରି କରିବା ସହିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ଏବେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।